ହ୍ୟାଲୋ ହ୍ୟାଲୋ, ଆଜିର ବର୍ଷା ପାଗରେ ମୁଁ ବୋଉ କହିଲି ଟିକେ ଅଣ୍ଡା ତରକାରୀ ବନାନ୍ତୁନି। ଆଉ ଦେଖନ୍ତୁ, ବୋଉ ଏଇଠି ମସଲା ବି ରେଡ଼ି କରିକି ଅଣ୍ଡା ଆଳୁକୁ ବି ସିଝେଇ ଦେଇଛି। ଆଉ ତାପରେ କ'ଣ, ଅଣ୍ଡା ଆଉ ଆଳୁର ଚୋପା ଛଡ଼େଇକି ଭଲ ଭାବରେ ତାକୁ ଭାଜିବା ପାଇଁ ସେ ରେଡ଼ି କରିସାରିଲାଣି। ମା ମନ ନା, ଯଦି ଛୁଆ କହିଦେଲେ ସେ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଇଯିବେ। ଏ ଦେଖୁନାହାନ୍ତି, କଡ଼େଇ ବସେଇକି ତା ସହିତ କଦଳୀ ଭାଜିବ ବୋଲି ତାକୁ ବି ସିଝେଇବାରେ ଲଗେଇ ଦେଇଛି। ଚାଲନ୍ତୁ ଦେଖିବା ବୋଉ ଆଉ କ'ଣ ଅଣ୍ଡା କରୁଛି। ଟିକେ ପକେଇବ, ଟିକେ ଫ୍ରାଏ ପାଇଁ ଲେଉଟେଇବା। ଭାଜି ହେଇଗଲା, ଛାଳିକି କାଢ଼ିଦେବା। ଅଣ୍ଡା ପାଇଁ ଟମାଟୋ କଟା ହେଇକି ରଖା। ହାଫ୍ ଚାମଚ ଚିନି ପକେଇବା। ମୁଁ ଫୁଟଣ କି ଜିରା କି କିଛି ୟୁଜ୍ କରେନି, ମୁଁ ଡାଇରେକ୍ଟ ମସଲା ଦେଇ କରେ। ଆପଣ ଥରେ କରିବେ, କେମିତି ଲାଗିଲା କହିବେ। ଟିକେ ଚିକେନ୍ ମସଲା, ଟିକେ ପାଣି ଦେଇଦେବା, ଲଙ୍କା ପାଉଡ଼ର, ହଁ, ସ୍ୱାଦ ଅନୁସାରେ ଲୁଣ ପକେଇବ। ତାପରେ ଟମାଟୋ ପକେଇବା। ଆମର ଏଠି ଅଣ୍ଡା ତରକାରୀର ମସଲା ସହିତ କଦଳୀ ବି ସିଝିବାରେ ଲାଗିଲାଣି। ଆଉ ବୋଉ ଏଇଠି ଆଳୁକୁ ବି ପକାଇ ଦେଉଛି ମସଲାରେ, ତାକି ମସଲା ବି ଟିକେ ସିଝିଯିବ। ମସଲାରେ ଟିକେ, ଆଳୁରେ ଟିକେ ମସଲା ଲାଗିଗଲା ପରେ ଟିକେ ତା ଦେହରେ ଅଣ୍ଡା ପକେଇବା। ତାପରେ ଟିକେ ଅଣ୍ଡା ଆଉ ଆଳୁରେ ମସଲା ଲାଗିବା ପାଇଁ ଟିକେ କଭର କରିଦେବା। ଏଥର କଭର ଖୋଲିଦେବା। ମୋ ଝିଅକୁ ଅଣ୍ଡା ତରକାରୀ ପସନ୍ଦ ତ, ସେଇଥିପାଇଁ ଆଜି ବନେଇଲି। ବର୍ଷା ହେଉଥିଲା ତ, ଅଣ୍ଡା ଝୋଳ ଖାଇବ। ବୋଉ ଏଇଠି ପାଣି ଦେଇ ଦେଉଛି, ତାକି ଅଣ୍ଡା ତରକାରୀ ଆମର ବନିଯିବ ବହୁତ ତ ଜଲ୍ଦି। ତରକାରୀଟି ଫୁଟିବାକୁ ଟିକେ ଅପେକ୍ଷା କରିବା। ମୁଁ କଦଳୀ ଟିକେ ସିଝେଇ ଦେଇଛି, ତାପରେ କଦଳୀ ଭଜା। ଏଇଠି ଆମ ଅଣ୍ଡା ତରକାରୀ ବସିଯାଇଛି, ଆଉ କିଛି ଟାଇମ୍ର ଅପେକ୍ଷା। ଦେଖୁନାହାନ୍ତି, ତରକାରୀ କେତେ ସୁନ୍ଦର ଦେଖାଉଛି ଏବେଠୁ। ବୋଉ ଏବେ କଦଳୀ ଭାଜିବା ପାଇଁ ରେଡ଼ି କରିସାରିଲାଣି। କଦଳୀ ଭଜା ଷ୍ଟାର୍ଟ ହେଇଯାଉଛି। ଟିକେ ସୋରିଷ ତେଲ ପକାଇକି ଷ୍ଟାର୍ଟ କରିବା କଦଳୀ ଭଜା ଆଜିର। ତ ଆମର ଭଜା ହେବ, ତେଣୁ ଚାରିଆଡ଼େ ତେଲ ନ ଲାଗିଲେ ଉଠିବନି ଭଜା। ତେଣୁ ବୋଉ ଏପଟେ ତେଲକୁ ଚାରିପଟେ ଟିକେ ସଜେଇ ଦେଉଛି। ତେଲ ଆମର ଗରମ ହେଇଯାଇଛି। ଏବେ ବୋଉ କଦଳୀ ଯେଉଁ ସିଝେଇକି ରଖିଛି, ତାକୁ ପକାଇ ଦେଉଛି ଏଥିରେ। ମାର୍କ କରିଥିବେ, କଦଳୀ ଭଜାରେ କଦଳୀ ଯେତେବେଳେ ସିଝା ହେଇଛି, ସେଥିରେ ଆମର ହଳଦୀ ଆଉ ଲୁଣ ବି ପଡ଼ିଯାଇଛି। ସେଇଥିପାଇଁ କଦଳୀର କଲର୍ ବି ଆସିଯାଇଛି। ଭଜା ସାଙ୍ଗରେ ଆମର ଅଣ୍ଡା ତରକାରୀ ବି ଫୁଟି ଆସିଲାଣି, ଆଉ ଟିକେରେ ବନ୍ଦ ହେଇଯିବ। ଆମର ତରକାରୀ ଆଜିର ରେଡ଼ି ହେଇଯାଇଛି। ଯେମିତି ଦେଖାଯାଉଛି, ସେମିତି ଟେଷ୍ଟ ବି ଲାଗୁଛି। ମୋ ବୋଉ ଦେଖୁନାହାନ୍ତି, ଏବେଠୁ ତରକାରୀ ବାଢ଼ିକି ରେଡ଼ି କରିଦେଇଛି, ତୁ ଜଲ୍ଦି ଜଲ୍ଦି ଖାଇଦେ, ଗରମ ଗରମ ଖାଇଦେ। ଆଉ ଆପଣଙ୍କୁ ଯଦି ଏ ରେସିପିଟା ଭଲ ଲାଗିଛି, ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିବେ। ଏତେ ସିମ୍ପଲ୍ ଆଉ ଇଜି ଏଇ ରେସିପିଟା, କେବଳ ବନେଇଲେ ହିଁ ଆପଣ ଜାଣିପାରିବେ। Thank you.